ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 10 ଅଗଷ୍ଟ 2022 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 10 ଅଗଷ୍ଟ 2022 ବୁଧବାର, ଶ୍ରାବଣ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଦିବା 2 ଘଣ୍ଟା 17 ମିନିଟ ଗତି ଚତୁର୍ଦ୍ଦଶୀ। ଆଜି ପୂର୍ବାଷାଢା ନକ୍ଷତ୍ର, ଦିବା 11 ଘଣ୍ଟା 57 ମିନିଟ ଗତି ଉତ୍ତରାଷାଢା ନକ୍ଷତ୍ର। ଆଜି ଧନୁଚନ୍ଦ୍ର, ଦିବା 3 ଘଣ୍ଟା 35 ମିନିଟ ଗତି ମକର ଚନ୍ଦ୍ର। ଆଜିର ପର୍ବୋତ୍ସବ ଶ୍ରୀ ଶିବ ପବିତ୍ରାରୋପଣ ଉତ୍ସବ। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 28 ମିନିଟରୁ 7 ଘଣ୍ଟା 6 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 28 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 15 ମିନିଟ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ବାଇଗଣ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧକ ରହିବ। ଆପଣଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା ନିବେଶ ଲାଭଦାୟକ ସିଦ୍ଧ ହେବ ଏବଂ ବାଣିଜ୍ୟ ବ୍ୟବସାୟରେ ସ୍ଥାୟିତ୍ୱ ଆସିବ। ରୋଜଗାର କ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କୁ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହାୟତା ମିଳିବାର ସମ୍ଭାବନା ରହିଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ କିଛି ମନମାଳିନ୍ୟର ଆଶଙ୍କା ରହିଛି। ଜୀବନ ସାଥୀଙ୍କ ସହଯୋଗ ଲାଗି ରହିବ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଏହା ସହିତ ପ୍ରେମ ଜୀବନରେ ମଧ୍ୟ ସାବଧାନ ରହିବା ଉଚିତ, କିନ୍ତୁ ଆକସ୍ମିକ ଧନଲାଭର ଯୋଗ ରହିଛି। ଆୟର ନୂଆ ସ୍ରୋତରୁ ଧନ ଲାଭ ହେବାର ସଂକେତ ରହିଛି, କିନ୍ତୁ ଗୋଡ଼ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆଜି ଆପଣ ଓଁ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣ କିଛି ମାନସିକ ଚାପ ଅନୁଭବ କରିବେ। ଭାଗିଦାରୀରେ କରାଯାଇଥିବା କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହୋଇପାରେ। ଅଧିକ କ୍ରୋଧ କାରଣରୁ ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ବିରୋଧୀ ଓ ଶତ୍ରୁ ଆପଣଙ୍କ କ୍ଷତିର ପ୍ରୟତ୍ନ କରିବେ ଏବଂ ଆଳସ୍ୟ କାରଣରୁ ଆପଣଙ୍କ ସମସ୍ୟାରେ ମଧ୍ୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କୁ ଅବରୋଧର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଜ ସାମାଜିକ ପ୍ରତିଷ୍ଠା ପ୍ରତି ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ପରିବାରରେ ଅଶାନ୍ତିର ବାତାବରଣ ଲାଗି ରହିବ, କିନ୍ତୁ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ସହାୟକ ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ଅଧିକ ରୁଚି ବଢ଼ିବ। ପ୍ରେମ ସମ୍ବନ୍ଧ ମାନସିକ ଶାନ୍ତିର କାରଣ ହେବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି, କିନ୍ତୁ କୌଣସି ପ୍ରକାର ନିବେଶ କ୍ଷତିଦାୟକ ସିଦ୍ଧ ହେବ। ମାନସିକ ଚାପ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସିଦ୍ଧ ହେବ। ବିଶେଷ ରୂପରେ ରକ୍ତଚାପ ରୋଗୀ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି କୌଣସି ପୁରୁଣା ସହଯୋଗୀଙ୍କ ସହିତ ଆପଣଙ୍କ ସାକ୍ଷାତ ଆନନ୍ଦଦାୟକ ରହିବ। ଆପଣଙ୍କ ମିତ୍ରଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ବ୍ୟବସାୟିକ ସହଭାଗୀ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ ଏବଂ ଅଧିକାରୀ ବର୍ଗ ତଥା ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ। ଆପଣ ଅନ୍ୟ ଲୋକଙ୍କ ଦୃଷ୍ଟିକୋଣ ବୁଝିବାର ପ୍ରୟାସ କରିବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଜୀବନ ସାଥୀଙ୍କ ସହିତ ମିଶି ଭବିଷ୍ୟତ ଯୋଜନାର ଚର୍ଚ୍ଚା କରିବେ ଏବଂ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ପାରିବାରିକ ଜୀବନ ଶାନ୍ତି ଓ ସୁଖମୟ ରହିବ। ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧରେ ସୁଧାର ହେବ ଏବଂ ଯଦି ବିବାହ ହେତୁ ପ୍ରୟାସରତ, ତାହେଲେ ସୁଖଦ ସମାଚାର ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ପିତାଙ୍କ ପୂର୍ଣ୍ଣ ସହଯୋଗ ବା ଆଶୀର୍ବାଦ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ ହେବାକୁ ଲାଗିବ। ବ୍ୟବସାୟରେ ନୂଆ ନିବେଶକଙ୍କ ସନ୍ଧାନରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମାପ୍ତି ହେବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଦିନଟି ଭାଗିଦାରୀରେ କରାଯାଇଥିବା କାର୍ଯ୍ୟରେ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି ଏବଂ ଆର୍ଥିକ ଦେବାନେବା ସମ୍ବନ୍ଧିତ କିଛି ବିବାଦର ସମ୍ଭାବନା ରହିଛି। ବ୍ୟବସାୟୀ ବର୍ଗଙ୍କୁ କାର୍ଯ୍ୟକ୍ଷେତ୍ରରେ ସମସ୍ୟାରୁ ମୁକ୍ତି ମିଳିବ ଏବଂ ସମୟର ପୂର୍ଣ୍ଣ ସଦୁପଯୋଗ କରି ଆପଣ ଲାଭବାନ ହେବେ। ରାଜକୀୟ ସେବାରେ ଜଡ଼ିତ ବ୍ୟକ୍ତିଙ୍କୁ କାର୍ଯ୍ୟଭାରରେ ବୃଦ୍ଧିର ଯୋଗ ରହିଛି ଏବଂ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ପାରିବାରିକ ସୁଖରେ ବୃଦ୍ଧି ଘଟିବ। ଭାଇଙ୍କ ସହଯୋଗରୁ ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ଜୀବନ ସାଥୀଙ୍କ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବ, କିନ୍ତୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତ ସମ୍ବନ୍ଧିତ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ପ୍ରେମ ଜୀବନରେ ଏକ ନୂଆ ପ୍ରାରମ୍ଭ କରିବେ ଏବଂ ଆର୍ଥିକ ଲାଭ ପାଇବା ପାଇଁ କରାଯାଇଥିବା ପ୍ରୟାସ ଫଳୀଭୂତ ହେବ। ଆର୍ଥିକ ସ୍ଥିତି ସୁଦୃଢ ହେବାକୁ ଲାଗିବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣ ଅସାମଞ୍ଜସ୍ୟ ସ୍ଥିତିରୁ ଦୂରେଇ ରୁହନ୍ତୁ। ପରିଶ୍ରମ ଏବଂ ସମର୍ପଣରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କିଛି ଲୋକ ଆପଣଙ୍କ ସଫଳତାରେ ଆହତ ହେବେ, ସେଥିପାଇଁ ଷଡ଼ଯନ୍ତ୍ରରୁ ସାବଧାନ ରୁହନ୍ତୁ। ସମସ୍ତ ବର୍ଗର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ନିଜ ପ୍ରସ୍ତୁତି ତଥା ଭବିଷ୍ୟତର ଯୋଜନାକୁ ସୁଦୃଢ କରିବେ। ନୂଆ କୌଶଳର ପ୍ରୟୋଗରୁ ବ୍ୟାପାରରେ ବିସ୍ତାର ଯୋଜନା ଫଳୀଭୂତ ହେବ। ସନ୍ତାନ ଉତ୍ତମ ସଫଳତା ଅର୍ଜନ କରିବେ ଏବଂ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ପ୍ରାପ୍ତି ହେବ, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଅନାବଶ୍ୟକ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ବଜାୟ ରଖିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତି ହେବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରେମ ଜୀବନରେ ନବୀନତାର ସଞ୍ଚାର ହେବ ଏବଂ ଆର୍ଥିକ ଲାଭ ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ଆୟ ବ୍ୟୟର ସନ୍ତୁଳନ ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ଓଁ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କୁ ଶାନ୍ତ ମନରେ ନିଜ ପରିସ୍ଥିତିର ବିଶ୍ଳେଷଣ କରିବା ଉଚିତ। ଆପଣଙ୍କୁ ଭବିଷ୍ୟତ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ମିଳିବ। ମାନସିକ ଚିନ୍ତା ଆପଣଙ୍କ ବାଣୀରେ କଠୋରତାର ଭାବ ଆଣିବ ଏବଂ ଆପଣଙ୍କ ବ୍ୟବସାୟିକ କ୍ଷେତ୍ର ପାଇଁ ହାନିକାରକ ସିଦ୍ଧ ହେବ। ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା ଆପଣଙ୍କ ଛବିକୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ବ୍ୟାପାର ସମ୍ବନ୍ଧିତ ଯାତ୍ରା ଲାଭପ୍ରଦ ସିଦ୍ଧ ହେବ ଏବଂ ଅନାବଶ୍ୟକ ପାରିବାରିକ ଖର୍ଚ୍ଚ କଳହର କାରଣ ହେବ, କିନ୍ତୁ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ପାଇଁ ସହାୟକ ହେବ। ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି, କିନ୍ତୁ ପ୍ରେମ ଜୀବନରେ ମଧୁରତା ଲାଗି ରହିବ, କିନ୍ତୁ ବାଣୀରେ ନିୟନ୍ତ୍ରଣର ଆବଶ୍ୟକ ରହିଛି ଏବଂ ଆର୍ଥିକ ଦେବାନେବାରେ ମଧ୍ୟ ବିଶେଷ ସାବଧାନ ରୁହନ୍ତୁ ଏବଂ ଆର୍ଥିକ ସ୍ଥିତିର ଧ୍ୟାନ ରଖନ୍ତୁ। ମାନସିକ ଚିନ୍ତା ଆପଣଙ୍କ ନିର୍ଣ୍ଣୟ ନେବା କ୍ଷମତାକୁ ପ୍ରଭାବିତ କରିବ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ସମାଜ ସେବା କାର୍ଯ୍ୟରେ ଆପଣ ଆତ୍ମସନ୍ତୁଷ୍ଟି ଅନୁଭବ କରିବେ ଏବଂ ଆପଣଙ୍କ ଖ୍ୟାତିର ବିସ୍ତାର ହେବ। ସହଯୋଗୀଙ୍କ ପକ୍ଷରୁ ପ୍ରାପ୍ତ ସମ୍ମାନ ତଥା ସହାୟତା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ରାଜନୀତି ସମ୍ବନ୍ଧିତ ବ୍ୟକ୍ତିଙ୍କ ବର୍ଚସ୍ୱ ତଥା ପରାକ୍ରମରେ ବୃଦ୍ଧି ଘଟିବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ଏହି ସମୟ ନୂଆ କାର୍ଯ୍ୟ ଯୋଜନାକୁ କ୍ରିୟାନ୍ୱିତ କରିବାର ଉତ୍ତମ ସମୟ। ଆପଣ ନିଜ କାର୍ଯ୍ୟକ୍ଷେତ୍ରର ସଫଳତା ପୂର୍ବକ ବିସ୍ତାର କରିବେ। ଭାଇଙ୍କ ପରାମର୍ଶ ତଥା ସହଯୋଗ ଆପଣଙ୍କ କାର୍ଯ୍ୟରେ ସହାୟକ ସିଦ୍ଧ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିଛି ତଥା ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଧନ ସମ୍ବନ୍ଧିତ ଛୋଟ ଯାତ୍ରା ଲାଭପ୍ରଦ ରହିବ ଏବଂ ଆର୍ଥିକ ଉନ୍ନତି ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ବିଷମ ପରିସ୍ଥିତିରେ ମଧ୍ୟ ଆପଣଙ୍କ କର୍ମଠତା ଦ୍ୱାରା ସମସ୍ତ ସମସ୍ୟାରେ ବିଜୟ ପ୍ରାପ୍ତ କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଶଂସା ହେବ ଏବଂ ବିଦେଶ ସମ୍ବନ୍ଧିତ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ନ୍ୟାୟ ବ୍ୟବସ୍ଥାରେ ଜଡ଼ିତ ବ୍ୟକ୍ତି ସମ୍ମାନ ଲାଭ କରିବେ ଏବଂ ଆପଣଙ୍କ ସାହସ ଓ ପରାକ୍ରମରେ ମଧ୍ୟ ବୃଦ୍ଧି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭବିଷ୍ୟତ ସମ୍ବନ୍ଧିତ ଯୋଜନାକୁ ଅନ୍ତିମ ରୂପ ଦେବା ପାଇଁ ଶ୍ରେଷ୍ଠ ରହିଛି। ପାରିବାରିକ ସୁଖ ସମୃଦ୍ଧିର ବିକାଶ ହେବ ଏବଂ ସାମାଜିକ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ମନରେ ପ୍ରସନ୍ନତାର ଭାବ ରହିବ। ପିତାଙ୍କ ସହଯୋଗ ବା ମାର୍ଗଦର୍ଶନ ପ୍ରାପ୍ତ କରିବେ। ଆପଣ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରିବେ ଏବଂ ମହତ୍ୱପୂର୍ଣ୍ଣ କଥା ଚର୍ଚ୍ଚା କରିବେ, ଯାହା ଫଳରେ ଜୀବନ ସମ୍ବନ୍ଧିତ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ଆପଣଙ୍କୁ ସହାୟତା ମିଳିବ ଏବଂ ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ରହିଛି। ଧନ ଆଗମନର ନୂଆ ସ୍ରୋତର ନିର୍ମାଣ ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଗଣ୍ଠି ପୀଡ଼ା ସମ୍ବନ୍ଧିତ ରୋଗୀଙ୍କୁ କଷ୍ଟର ସମ୍ଭାବନା ରହିଛି। ଆଜି ଆପଣ ନିର୍ଦ୍ଧନ ବ୍ୟକ୍ତିଙ୍କ ସହାୟତା କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ବା ଚମକର ସମାବେଶ ହେବ। ଆପଣଙ୍କ ବ୍ୟବହାରିକ ବିଚାର କାରଣରୁ ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ ଏବଂ ରୋଜଗାର କ୍ଷେତ୍ରରେ ଉନ୍ନତି ସହିତ ପଦ ଓ ଗାରିମାରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଇଚ୍ଛୁକ କ୍ଷେତ୍ରରେ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଜୀବନସାଥୀଙ୍କ ଅନୁଭବ ଏବଂ ପରାମର୍ଶ ସହାୟକ ସାବ୍ୟସ୍ତ ହେବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ କିଛି ଉତ୍ତମ ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ, କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ, କିନ୍ତୁ ବିଷାଣୁ ଜନିତ ରୋଗ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଗୋପାଳ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ପାଇଁ କଷ୍ଟପ୍ରଦ ହେବ ଏବଂ କାର୍ଯ୍ୟରେ ଅବରୋଧର ସମ୍ଭାବନା ରହିଛି। କିଛି କାର୍ଯ୍ୟ ଆର୍ଥିକ ଅଭାବ କାରଣରୁ ବନ୍ଦ ହୋଇପାରେ। ସେଥିପାଇଁ ଯେକୌଣସି ପ୍ରକାର ଅନୈତିକ ଗତିବିଧିରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ପ୍ରତିଷ୍ଠାର ବିଶେଷ ଧ୍ୟାନ ରଖନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିର ଆଶଙ୍କା ରହିଛି। ରୋଜଗାରରେ ପରିବର୍ତ୍ତନ ପାଇଁ ସମୟ ଶୁଭ ନୁହେଁ। ଜୀବନ ସାଥୀଙ୍କ ସହିତ ମନମାଳିନ୍ୟ ଓ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ପାରିବାରିକ ସ୍ଥିତି ସଂଘର୍ଷ ପୂର୍ଣ୍ଣ ରହିବ ଏବଂ ଛୋଟ ଭାଇ ଭଉଣୀଙ୍କ ସହଯୋଗରୁ ଆପଣଙ୍କ ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ବିଶେଷ ରୂପରେ ସମସ୍ତ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ସେୟାର ମାର୍କେଟ ଆଦି ନିବେଶରେ କ୍ଷତିର ସମ୍ଭାବନା ରହିଛି। ମାନସିକ ଚିନ୍ତା ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ବିଶେଷ ଲାଭ ପ୍ରଦାନକାରୀ ରହିବ। ଆପଣଙ୍କ ମିଳନସାର ତଥା ସହଯୋଗୀ ବ୍ୟକ୍ତିତ୍ୱ ଆପଣଙ୍କ ଖ୍ୟାତିର କାରଣ ହେବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ନୂଆ ଅବସର ମିଳିବ ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବେ। କୌଣସି ମିତ୍ରଙ୍କ ସହାୟତାର ଅବସର ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ସୁଖଦ ଏବଂ ଆନନ୍ଦଦାୟକ ରହିବ। ପିତାଙ୍କ ମାର୍ଗଦର୍ଶନ ଆପଣଙ୍କୁ କଠିନ ପରିସ୍ଥିତିରେ ସହାୟତା କରିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପ୍ରେମ ଜୀବନ ମଧ୍ୟ ପ୍ରେମ ଭରା ରହିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ହେବ ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଲମ୍ବା ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆଜି ଆପଣ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଅନ୍ନ ତଥା ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଲାଭପ୍ରଦ ସିଦ୍ଧ ହେବ। ଅଟକି ରହିଥିବା କାର୍ଯ୍ୟର ପ୍ରଗତି ହେବ। ସଫଳତା ତଥା ଲାଭର ଯୋଗ ରହିଛି ଏବଂ ନୂଆ ଉଦ୍ୟମର ମାର୍ଗ ପ୍ରଶସ୍ତ ହେବ। ପରାମର୍ଶଦାତା ତଥା ପ୍ରବନ୍ଧନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ରୂପରେ ଲାଭାନ୍ୱିତ ହେବେ ଏବଂ ଶତ୍ରୁ ପରାଜିତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଖ୍ୟାତିର ବିସ୍ତାର ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନଙ୍କ ଅନୁକମ୍ପା ବା ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବିଦେଶରୁ କିଛି ଶୁଭ ସମାଚାର ମିଳିବାରୁ ମନରେ ପ୍ରସନ୍ନତାର ଭାବ ରହିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିବେଶ ପାଇଁ ସମୟ ଉତ୍ତମ ରହିଛି। ତ୍ୱଚା ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ଆପଣ ଉର୍ଜାବାନ ତଥା କର୍ମଠ ଅନୁଭବ କରିବେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।